ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥର ଓସିସି ଛକ ନିକଟରେ ସଦର ପୋଲିସ ଏକ ଗଞ୍ଜେଇ ବୋଝେଇ କାର୍କୁ ଜବତ କରିଛି। ଗତକାଲି ରାତିରେ ପୋଲିସ ପେଟ୍ରୋଲିଂ ସହ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଏକ ଗଞ୍ଜେଇ ବୋଝେଇ କାର୍ ପୋଲିସକୁ ଚକମା ଦେଖାଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଓଲଟି ପଡ଼ିଥିଲା। ତେବେ ଘଟଣାସ୍ଥଳକୁ ପୋଲିସ ଯାଇ ପହଞ୍ଚିଲା ବେଳକୁ ଡ୍ରାଇଭର ଫେରାର ହୋଇଯାଇଥିଲା। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଗାଡ଼ିକୁ ଜବତ କରିଥିବା ବେଳେ ସେଥିରୁ 49 ପ୍ୟାକେଟ ଗଞ୍ଜେଇ ପାଇଥିଲା। ସମୁଦାୟ ଗଞ୍ଜେଇର ଓଜନ 1 କ୍ୱିଣ୍ଟାଲ ଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଏସ୍ଡିପିଓ ଓ ସଦର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଡ୍ରାଇଭରର ଟେର୍ ବି ପାଇପାରି ନାହିଁ।